ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଉତ୍ତରାଖଣ୍ଡ ସ୍ପେଶାଲ ଜିରା ଆଳୁ ଭଜା। ବହୁତ ହି ଟେଷ୍ଟି ରେସିପି। ସାଙ୍ଗମାନେ, ମୋ ଭଉଣୀ ଉତ୍ତରାଖଣ୍ଡରେ ରହେ, ତ ସେ ତା ଘର ମାଲିକାଣୀଠୁ ଶିଖିଥିଲା ଆଉ ମୋତେ ଏଇ ରେସିପିଟା ସେୟାର କଲା। ଥରେ ମୁଁ ବନେଇଲି, ବହୁତ ହି ବଢ଼ିଆ ଲାଗିଲା, ତ ଭାବିଲି କି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ନିହାତି ଆପଣମାନେ ମଧ୍ୟ ବନେଇକି ଖାଇବେ। ଏ ରେସିପି ଆପଣ ରୁଟି କିମ୍ବା ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ୟା ସହିତ ଆହୁରି କିଛି ଦରକାର ପଡ଼ିବନି, ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଛେଚିବା ପାଇଁ ହେମଦସ୍ତା ନେଇଯିବା। ଏଥିରେ ଦେଇଦେବା 1 ଇଞ୍ଚ ଅଦା, କଞ୍ଚା ଲଙ୍କା ନିଜ ଟେଷ୍ଟ ଅନୁସାରେ ଦେଇଦେବା। ଏବେ ଦେଇଦେବା 2 ଚାମଚ ଧନିଆ, ଗୋଟା ଧନିଆ ନେଇଛି ଦେଖନ୍ତୁ। ଏବେ ଆମେ ଏଥିରେ ଦେଇଦେବା ବହୁତ ସାରା ଧନିଆ ପତ୍ର। ଏବେ ଆମେ ୟାକୁ ଛେଚି ନେବା ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ବହୁତ ହି ବଢ଼ିଆ ଭାବରେ ଛେଚି ହେଇଯାଇଛି। ଦେଖନ୍ତୁ, ମୁଁ ସ୍ପୁନରେ ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ନିଜ ଟେଷ୍ଟ ଅନୁସାରେ ଦେବେ। ଏବେ ଆମେ ଏଥିରେ ଦେଇଦେବା ଭଜା ଜିରା ଗୁଣ୍ଡ। ଅଳ୍ପ ଟିକେ ଜିରାକୁ ଭାଜିକି ଆପଣ ଏମିତି ଗୁଣ୍ଡ କରିନେବେ, 2 ଚାମଚ ଜିରାକୁ। ଏବେ ଦେଇଦେବା ଏଥିରେ ଗରମ ମସଲା। ଏବେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇକି ଅଳ୍ପ ଟିକେ ପାଣି ଦେଇକି ୟାକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ମିକ୍ସ ହେଇସାରିଲେ ଆମେ ଅଲଗା ପ୍ରୋସେସ୍କୁ ଯିବା। ଦେଖନ୍ତୁ ଏଭଳିଆ। ଏବେ ଚାଲନ୍ତୁ କଢ଼େଇକୁ ଗରମ କରି ନେବା। ଆମର ମସଲାଟା ଯେହେତୁ ରେଡ଼ି ହେଇଯାଇଛି, କଢ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ କଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ନାହିଁ, ଆପଣ ସ୍କିପ୍ ମଧ୍ୟ କରିପାରିବେ, ଯେଉଁ ତେଲ ଅଛି ସେଇ ତେଲରେ କରିପାରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇକି ୟାକୁ ଫୁଟିଲେ ଅଳ୍ପ ଟିକେ ହିଙ୍ଗ ଦେଇଦେବା। ହିଙ୍ଗଟା ବହୁତ ଜରୁରୀ ସାଙ୍ଗମାନେ, ବହୁତ ହି ଭଲ ଲାଗିଥାଏ। ଏବେ ଦେଇଦେବା ଲଙ୍କା ନିଜ ଟେଷ୍ଟ ଅନୁସାରେ। ଯଦି ହିଙ୍ଗ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଏମିତି କିଛି ନାହିଁ ଯେ ନଥିଲେ ଆପଣ ବନେଇ ପାରିବେନି। ଏବେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ, ତାକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ୟାକୁ ଭାଜି ନେବା କିଛି ସମୟ। ବେଶୀ ଟାଇମ୍ ଲାଗେନି ସାଙ୍ଗମାନେ। ଯଦି ଆପଣଙ୍କ ଆଳୁଟା ସିଝିକି ରହିଛି, ତାହେଲେ ଏଇ ପେଷ୍ଟଟା ଶୀଘ୍ର ବନେଇକି ଆପଣ କମ୍ ସମୟରେ ଏଇ ଆଳୁଟା ଭାଜି ପାରିବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ଆହୁରି ଭାଜି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ମସଲାଟା ହେଇଯାଇଛି ବୋଲିକି। ତାପରେ ଦେଖନ୍ତୁ, ଏଭଳିଆ ଆଳୁକୁ ମୁଁ ପିସ୍ ପିସ୍ କରି କାଟିକି ଏମିତି ଦେଇଛି। ଏଭଳିଆ ଆପଣ ଯଦି ଛୋଟ ଆଳୁ ଅଛି, ତାହେଲେ ସେଇଟାକୁ ବି କରିପାରିବେ, କିନ୍ତୁ ବଡ଼ ଆଳୁ ଥିଲେ ମଧ୍ୟ ଏମିତି ପିସ୍ କରି କାଟିକି ଏଥିରେ ଦେଇପାରିବେ। ଦେଖନ୍ତୁ, ଆଳୁକୁ ସିଝେଇବା ସମୟରେ ସାଙ୍ଗମାନେ ଟିକେ ଧ୍ୟାନ ଦେବେ ଯେ ଆଳୁକୁ ସିଝେଇବା ଟାଇମ୍ରେ ଆପଣ ଅଳ୍ପ ଟିକେ ଲୁଣ ଦେଇ ଦେଇଥିବେ, ଭଲ ଲାଗିଥାଏ। ଲୁଣଟା ଦେଇଦେଲେ ଆଳୁର ଭିତରକୁ ଯେମିତି ପଶି ପାରିଥାଏ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, କିଛି ସମୟ କଷି ସାରିଲା ପରେ ଏବେ ଆମେ 2 ମିନିଟ୍ ପାଇଁ ଲିଡ୍ ଲଗାଇ ନେବା, ଆଳୁ ସହିତ ମସଲାଟା ଭଲ ଭାବରେ ଆବଜର୍ଭ କରିବା ପାଇଁ। ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ହେଇଯାଇଛି। ଏବେ ଆମର ସ୍ୱାଦିଷ୍ଟ ଜିରା ଆଳୁ କଷାଟା ପୁରା ରେଡ଼ି ହେଇଗଲା। ନିହାତି ଆପଣ ବନେଇକି ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଥରେ ଘରେ ବନେଇକି ଜଣେଇବେ ମୋତେ। ଏବେ ଆମେ ଲାଷ୍ଟକୁ ଅଳ୍ପ ଟିକେ ଆହୁରି ଗରମ ମସଲା ଦେଇଦେବା, ଅଳ୍ପ ଟିକେ ଧନିଆ ପତ୍ର ଆହୁରି ଦେଇଦେବା ସୁନ୍ଦର ବାସ୍ନା ପାଇଁ। ଦେଖନ୍ତୁ ନା, କେତେ ଶୀଘ୍ର ଆମର ହେଇଗଲା ଉତ୍ତରାଖଣ୍ଡ ସ୍ପେଶାଲ ଜିରା ଆଳୁ। ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.